ମାଲକାନଗିରି ଜିଲ୍ଲାସ୍ଥିତ କାଲିମେଳା ବ୍ଲକ ଅନ୍ତର୍ଗତ ମୋଟୁ ଓ MB79 ଥାନା ଅଧୀନରେ MB79ଠାରେ ଆଜି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ବିଚାରାଳୟର ଶୁଭାରମ୍ଭ ହୋଇଯାଇଛି। ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କ କରକମଳରେ MB79ରେ ଦେୱାନୀ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ଗୃହ ଉଦ୍ଘାଟନ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟ ବିଚାରପତି ଏସ୍କେ ସାହୁ, ଜିଲ୍ଲା ବିଚାରପତି ରୋହିତଲାଲ ପଣ୍ଡା, ଜିଲ୍ଲା ବାର୍ ଆସୋସିଏସନର ସଭାପତି ପ୍ରଭାକର ପ୍ରଧାନ, ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ତଥା ଅନ୍ୟାନ୍ୟ ସଦସ୍ୟ ଏଭଳି ଶୁଭ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲାପାଳଙ୍କୁ କେତେକ ସ୍ଥାନରେ ଫୁଲମାଳ ପକାଇ ରାଜନେତାଙ୍କ ଠାଣିରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଥିବା ଦେଖିବାକୁ ମିଳିଥିବା ବେଳେ କେତେକ ସ୍ଥାନରେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ନାରାବାଜି ସହ ଜିଲ୍ଲାପାଳଙ୍କ କୁଶପୁତ୍ତଳିକା ଦାହ କରାଯିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗଠାରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବିରୁଦ୍ଧରେ କୁଶପୁତ୍ତଳିକା ଦାହ ହୋଇଥିବା ଦେଖାଯାଇଛି। ସ୍ୱପ୍ନ ପଞ୍ଚାୟତ ମହାସଂଘରେ ଦୀର୍ଘ ଦେଢ଼ ବର୍ଷ ହେଲାଣି ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଆଉ ଏମ୍ପିକେ 4 ବର୍ଷ ହେଲା ସେ ରହି ଚାଲିଛନ୍ତି, କିନ୍ତୁ ଆମେ ଦରଖାସ୍ତ ଦେବା ସତ୍ତ୍ୱେ ବି ସେମାନେ ନୂତନ ଗଠନ କରୁନାହାନ୍ତି। କଲେକ୍ଟର, ବିଡ଼ିଓ, DPM, BPM ସମସ୍ତଙ୍କୁ ଆମେ ଜାଣିଛୁ, ଏମିତିକି ମୁଖ୍ୟମନ୍ତ୍ରୀ ବି ଜଣାଇଥିଲୁ, କିନ୍ତୁ ସେମାନେ କେହି ଆମର ନ୍ୟାୟ ଦେଉନାହାନ୍ତି କି ମହାସଂଘ ବଦଳି ହେଉନି ନା ନୂତନ ବି ଗଠନ ହେଉନି। ସେ ତାଙ୍କରି ଉପରେ ସେ ତାଙ୍କର ସବୁ ଜିନିଷ ମନ ମୁତାବକ ହିସାବରେ କରିଚାଲିଛନ୍ତି। ଆଉ ସେଥିପାଇଁ ଆମେ କାଲି କଲେକ୍ଟର ଆସିଥିଲେ 27 ତାରିଖ ଦିନ, ଆମେ ସେ ଲିଖିତ ଆଗରେ ତାଙ୍କୁ ନେଇକି ଦେଲୁ, ସିଏ ଆମକୁ ନ୍ୟାୟ ଦେବେ କ'ଣ? ଆମେ ତାଙ୍କୁ ପଚାରିଲୁ, ସାର୍ ଆମେ 1.5 ବର୍ଷ ହେଲା ଲଢ଼େଇ କରୁଛୁ ଆଉ ମହାସଂଘ ପାଇଁ ଆପଣ ଆମକୁ କ'ଣ ନ୍ୟାୟ ଦିଅନ୍ତୁ ନା ନ୍ୟାୟ କ'ଣ ଦେବୁ? ଆପଣ ଯୁଦ୍ଧ କରନ୍ତୁ, ନ୍ୟାୟ ପାଇବେ। 1.5 ବର୍ଷ ହେଲାଣି ଆମ ଛଞ୍ଚେୟ ଭାଙ୍ଗିଗଲାଣି, ଆମେ ବି ଓଇଲେ ଅଫିସ୍କି ଯାଇଥିଲୁ, ତାପରେ ବିଡ଼ିଓ ଅଫିସ୍କି ଯାଇଥିଲୁ, ତାପରେ ଥାନାକୁ ବି ଯାଇଥିଲୁ, ଥାନାରୁ ବି ନ୍ୟାୟ ନାହିଁ, ବିଡ଼ିଓ ଅଫିସ୍ରେ ବି ନ୍ୟାୟ ନାହିଁ, ବି ଯାଇଥିଲୁ ଓଇଲେ ଅଫିସ୍କି, ସେ ବି ନ୍ୟାୟ ଦେଇପାରିଲେନି ଆମକୁ, ଆମେ ହାରାସ ହେଇକରି ଘରକୁ ଫେରିବୁ। ଦୀର୍ଘ 1.5 ବର୍ଷ ହେଲା ଆମେ ସଂଘର୍ଷ କରିଚାଲିଛୁ, କଲେକ୍ଟର, DPM, BPM ସମସ୍ତ ପାଖକୁ ଆମେ ଲେଟର ପଠାଇଛୁ, କିନ୍ତୁ ତାର କିଛି ସମାଧାନ ହୋଇପାରିନି। ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆସିଲେ ଜିଲ୍ଲାପାଳ ଆସିଲେ, ତାଙ୍କୁ ମାଆ ମାନେ ଆମେ ନେଇକି 50 ଜଣ ମାଆ ମାନେ ନେଇକି ଦେଲୁ ଗୋଟେ ଲେଟର, କିନ୍ତୁ ଲେଟର ପାଇବା ପରେ ସେ ଆମକୁ କହିଲେ ତୁମେ ସଂଘର୍ଷ କର, କିନ୍ତୁ ମାଆମାନଙ୍କୁ ଯେତେବେଳେ ଆମେ ସଂଘର୍ଷ କରିବୁ ଆମେ ହିଁ ଆମ ଦାବି ଜାରି ରଖିବୁ, ଯଦି ଆମକୁ କିଛି ନ୍ୟାୟ ନ ମିଳିଲା ଆମେ ଏଇ ଆନ୍ଦୋଳନଟା ଜାରି ରଖିବୁ। ନବରଙ୍ଗପୁର ସହର ମଧ୍ୟରେ ଥିବା ପପୁ କ୍ଲଥ ଷ୍ଟୋରରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ନବରଙ୍ଗପୁର ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା 6ଟି ଦମକଳ ଗାଡ଼ି ନିୟୋଜିତ ହୋଇ ଦୀର୍ଘ 4 ଘଣ୍ଟା ଧରି ଅକ୍ଲାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିପାରିନଥିଲେ। ତେବେ ଭୟାବହ ଅଗ୍ନିକାଣ୍ଡରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ହୋଇଥିବାର ଅନୁମାନ କରାଯାଉଛି। ନିଆଁ ଲିଭା ସମୟରେ ନବରଙ୍ଗପୁର ଜିଲ୍ଲାପାଳ ଓ SP ଉପସ୍ଥିତ ଥିବା ଦେଖାଯାଇଥିଲା। ଜଳୁଥିବା ଜଙ୍ଗଲକୁ ଲିଭାଇ ଥାନା ଅଧିକାରୀ ପ୍ରଶଂସିତ ହୋଇଛନ୍ତି। ମିଳିଥିବା ଖବର ମୁତାବକ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅଧିକାରୀ କୈଳାଶ ଚନ୍ଦ୍ର ସେଠୀ ସକାଳେ ପେଟ୍ରୋଲିଂ କରୁଥିବା ସମୟରେ ବରଗା ନିକଟସ୍ଥ ଚକା ଡଙ୍ଗର କୌଣସି କାରଣବଶତଃ ହୁ ହୁ ହୋଇ ଜଳୁଥିବାର ଦେଖିବାକୁ ପାଇଥିଲେ। ତେବେ ସେ କାଳ ବିଳମ୍ବ ନକରି ଗାଡ଼ିରୁ ଓହ୍ଲାଇ ଶୁଖିଲା ପତ୍ରକୁ ଲିଭାଇବା ପାଇଁ ଲାଗିପଡ଼ିଥିଲେ। ତାଙ୍କୁ ଦେଖି କିଛି ଗ୍ରାମବାସୀ ମଧ୍ୟ ଏ କାମରେ ଲାଗିଯାଇଛନ୍ତି। ଶୁଖିଲା ପତ୍ର ସାଙ୍ଗକୁ ପ୍ରବଳ ତାତି ଯୋଗୁଁ ଜଙ୍ଗଲର ନିଆଁ ଅଣାୟତ ହେଉଥିଲା। ଏହି ସମୟରେ ଥାନା ଅଧିକାରୀ କିଛି ଗ୍ରାମବାସୀଙ୍କ ସହାୟତାରେ ସାହସିକତା ଓ ପରିବେଶ ସୁରକ୍ଷାର ବାର୍ତ୍ତାବହ ସାଜି ଘଣ୍ଟାଏ କାଳ ଚେଷ୍ଟା କରି ନିଆଁ ନିୟନ୍ତ୍ରଣ କରି ନିଶ୍ଚିତ ପୋଡ଼ି ପାଉଁଶ ହୋଇଯିବା ପୂର୍ବରୁ ଏକ ଜଙ୍ଗଲକୁ ବଞ୍ଚିଥିବାରୁ ଥାନା ଅଧିକାରୀଙ୍କ ପାଖକୁ ପ୍ରଶଂସାର ସୁଆ ଆସିଛି।